ବିଶ୍ୱାସ ଅନୁଯାୟୀ ଆଜି ଦିନରେ ଅର୍ଥାତ୍ ମକର ସଂକ୍ରାନ୍ତିରେ ନୂଆ ଚାଉଳ ସହ ଗୁଡ଼ କଦଳୀ ଛେନା କ୍ଷୀର ଓ ନଡ଼ିଆ କୃଷି ଏବଂ କୃଷକର ଦେବତା ମହାପ୍ରଭୁ ହଳ ଓ ଲଙ୍ଗଳଧାରୀଙ୍କ ନିକଟରେ ଲାଗିକଲେ ବର୍ଷସାରା ଚାଷୀର ଦୁଃଖ ଦୂର ହୁଏ, ଭଲ ଫସଲ ହୋଇଥାଏ ଓ ଏଥିରୁ ଚଷା ପୁଅ ବର୍ଷକ ଯାକର ରୋଜଗାର ପାଇଥାଏ। ଏହି ପ୍ରଥା ଓ ପରମ୍ପରାକୁ ବଜାୟ ରଖି ଆଜି ଜିଲ୍ଲାର ଅନ୍ୟୁନ 1 ଲକ୍ଷରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁ କେନ୍ଦ୍ରାପଡ଼ା ଇଚ୍ଛାପୁରସ୍ଥିତ ବଳଦେବଜୀଙ୍କ ମନ୍ଦିରରେ ଭିଡ଼ ଲଗାଇଥିଲେ। ଅନ୍ୟପଟେ ଆଜିର ଦିନରେ ସୂର୍ଯ୍ୟଙ୍କ ମକର ରାଶିକୁ ଚଳନ ଓ ଉତ୍ତରାୟଣ ଗତି ଯୋଗୁଁ ଦିନ ବଡ଼ ହେଉଥିବାରୁ ଆଜି ଦିନରେ ନିଜ ଆରାଧ୍ୟଙ୍କ ଦର୍ଶନ କରି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କ ଆରାଧନା କରି କୃତାର୍ଥ ହୋଇଥାନ୍ତି ଭକ୍ତ। ପୂର୍ବପୁରୁଷମାନଙ୍କ ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ଆଜି ଦିନରେ ମଧ୍ୟ ଶ୍ରୀଜୀଉମାନଙ୍କର ଦର୍ଶନ କରନ୍ତି ଭକ୍ତ। ଆମର ଦକ୍ଷିଣ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ହୁଏ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆମେ ଯେଉଁ ଧାଉନ ଚାଉଳ ଅମଳ କରିଛୁ, ସେହି ଚାଉଳରେ ମକର ଚାଉଳ ଭୋଗ କରି ଆମର ଜ୍ୟେଷ୍ଠ ଶ୍ରେଷ୍ଠ କେନ୍ଦ୍ରାପଡ଼ାର ଗର୍ବ ଆମମାନଙ୍କର ଇଷ୍ଟଦେବତା ହେଉଛନ୍ତି ସିଦ୍ଧ ବଳଦେବଜୀଉ, ତାଙ୍କୁ ଆମେ ଅର୍ପଣ କରିବୁ ଏବଂ ବେଢ଼ା ପରିକ୍ରମା କରିବୁ। ଆଜି ମକର ବେଢ଼ା ହେବ, କାଲି ଥିଲା ନବାଙ୍କ ବେଢ଼ା, ଆଜି ଏହି ପବିତ୍ର ବେଢ଼ା ଦର୍ଶନ କରି ନିଜକୁ ଧନ୍ୟ ମନେ କରିବୁ। ହଜାର ହଜାର ଭକ୍ତ କାଲିଠାରୁ ଆସିଲେଣି, ତେଣୁ ବଳଦେବଜୀଙ୍କର ଅପାର କରୁଣା। ଜୟ ଜଗନ୍ନାଥ। ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ଆମର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଦେବଜୀଉ, ଆମେ ତାଙ୍କୁ ବହୁତ ମାନୁ। ଆଉ ଚାଷୀଙ୍କର ଏଇଟା ହେଉଛି ନୂତନ ମାନେ ପର୍ବ, ଏଥିରେ ମକର ଚାଉଳ ନୂଆ ଧାନର ଚାଉଳ ଠାକୁରଙ୍କୁ ଭୋଗ ଲାଗି ହୁଏ। ତାଙ୍କର ଏତେ କୃପା ମୋଠି ମୁଁ ବହୁତ ମାନେ ତାଙ୍କୁ ଇଏ କରେ, ମାନେ ସବୁ ମକର ସଂକ୍ରାନ୍ତି ହେଉ ଯେକୌଣସି ସବୁ ସଂକ୍ରାନ୍ତିରେ ମୁଁ ଏଠିକି ଆସେ, ମୋ ସ୍ୱାମୀ ମୁଁ ଆମେ ସମସ୍ତେ ପରିବାର ଆମେ ଏଠିକି ଆସୁ। ଏହା ବ୍ୟତୀତ ଏ ମକର ସଂକ୍ରାନ୍ତିର ଅନ୍ୟ ଏକ ପରମ୍ପରା ହେଉଛି ମହାଲକ୍ଷ୍ମୀ ପୌଷ ମାସ ଧନୁ ସଂକ୍ରାନ୍ତିରେ ବାପ ଘରକୁ ଯାଇ ମକର ସଂକ୍ରାନ୍ତି ପୂର୍ବ ଦିନ ଅର୍ଥାତ୍ ମାସନ୍ତ ଦିନ ଶ୍ରୀମନ୍ଦିର ଫେରିଥାନ୍ତି। ଝିଅ ବାପ ଘରକୁ ଫେରିବା ସମୟରେ ଯେପରି ଶାଶୁ ଘରକୁ କିଛି ନା କିଛି ସାମଗ୍ରୀ ଧରି ଆସିଥାଏ, ଠିକ୍ ସେହିପରି ମା ଲକ୍ଷ୍ମୀ ସାନ୍ତାଣୀ ବାପ ଘରୁ ଫେରିବା ସମୟରେ 84 ପ୍ରକାର ଖାଦ୍ୟପେୟ ଆଣିଥିବା ବେଳେ ଏ ବ୍ୟଞ୍ଜନକୁ ପ୍ରଭୁ ବଳଦେବ ଓ ଶ୍ରୀଜଗନ୍ନାଥଙ୍କ ନିକଟରେ ପରଷି ଦେଇଥାନ୍ତି। ସେଥିପାଇଁ ଆଜି ଭୋର ସମୟରୁ ମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯାଇ ଅପରାହ୍ନରେ ମକର ବେଢ଼ା ବୁଲାଯିବା ପରେ 4ଟି ପଡ଼ାର ମୁରବୀମାନଙ୍କୁ ବସାଯାଇ ରୂପା ଥାଳିରେ ଏହି ବ୍ୟଞ୍ଜନମାନ ବଣ୍ଟା ଯାଇଥାଏ। ନୂଆ ଧାନ ନୂଆ ଚାଉଳରେ ଇଏ ହେଇ ମକର ବେଢ଼ା କରାଯାଏ। ମକର ସଂକ୍ରାନ୍ତିରେ ଯେଉଁ ଆମର ନୀତି ନିୟମ ଅଛି, ମକର ଚାଉଳ ନଡ଼ିଆ ଛେନା ନୂଆ ମକର ଚାଉଳ କରାଯାଏ, କଦଳୀ ଇତ୍ୟାଦି ପଡ଼ି ମକର ଚାଉଳ ବନାହଏ। ତେଣୁକରି 60 ପୌଡ଼ି ବି ଠାକୁରଙ୍କର ନୀତି ହଏ, ସେ ନୂଆ ଚାଉଳରେ ହଏ। ତେଣୁକରି ମା ତାକୁ ବ୍ୟଞ୍ଜନ କରି ଠାକୁରଙ୍କୁ ମନଇ କରନ୍ତି। ଯେହେତୁ ମକର ସଂକ୍ରାନ୍ତିର ମହାପ୍ରଭୁଙ୍କର ରାଶି ହେଉଛି ମକର ରାଶି, ବିଶେଷ କରି ତୁଳସୀ କ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ନୀତିକାନ୍ତି ଏଠି କରାଯାଏ। ଆଉ ଭକ୍ତମାନଙ୍କର ଏଇଟା ଆପଣ ଦେଖୁଥିବେ କ୍ୟାମେରା ମାଧ୍ୟମରେ ଲକ୍ଷାଧିକ ଭକ୍ତଙ୍କର ସୋ ଛୁଟିଛି, ସମସ୍ତେ ମହାପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ମକର ସଂକ୍ରାନ୍ତିର ବିଶେଷ ତାତ୍ପର୍ଯ୍ୟ ହେଉଛି ଆମର କ୍ଷେତ୍ରରେ କ୍ଷେତରୁ ବିଶେଷ ଭାବେ ଉତ୍ପାଦନ ହେଉଥିବା ଯେଉଁ ପ୍ରଥମ କରି ଚାଉଳକୁ ଆଜି ମହାପ୍ରଭୁ ପାଖରେ ଲାଗି କରାଯାଇ ପାର୍ଶ୍ୱ ଦେବାଦେବୀ ପାଖରେ ଲାଗି କରାଯାଏ, ତାକୁ ଆମେ ମକର ଚାଉଳ କୁହାଯାଇଥାଏ। ଗୋଟିଏ ପଟେ ମହାପ୍ରଭୁ ବଳଦେବଜୀଙ୍କ ଶ୍ରବଣ ନକ୍ଷତ୍ରର ମକର ରାଶିରେ ଆଜି ସୂର୍ଯ୍ୟଙ୍କ ଆଗମନ, ଅନ୍ୟପଟେ ଉପକୂଳ ଓଡ଼ିଶାର ନୂଆଖାଇ ଅର୍ଥାତ୍ ମକର ସଂକ୍ରାନ୍ତି ପାଇଁ ତୁଳସୀ କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମା ଲକ୍ଷ୍ମୀ ସାନ୍ତାଣୀଙ୍କ 84 ପ୍ରକାର ବ୍ୟଞ୍ଜନ ପାଇବାକୁ ଭକ୍ତ ବ୍ୟାକୁଳ ହୋଇପଡ଼ିଛନ୍ତି। ଆଗକୁ କୋଭିଡ୍ ସଂକ୍ରମଣର ସମ୍ଭାବନା ଥିବାରୁ ଦୀର୍ଘ 2 ବର୍ଷ ଧରି ଭକ୍ତ ଓ ଭଗବାନ ଯେପରି ଅଲଗା ଥିଲେ ସେଭଳି ପରିସ୍ଥିତି ନ ଉପୁଜୁ ସେ ନେଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ଦାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।